ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଆରୁହା ସରକାରୀ ୟୁପ୍ରା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ବିଥିକା ମଞ୍ଜରୀ କର ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦ ଉପସଭାପତି ଅନୁସୂୟା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତହସିଲଦାର ସତ୍ୟଜିତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବଡ଼ ମଣିଷ ହେବାର ଆବଶ୍ୟକ ନାହିଁ, ଆଗ ଭଲ ମଣିଷ ହେଲେ ବଡ଼ ମଣିଷ ହୋଇପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଭିଓ ସୁଶାନ୍ତ କୁମାର ଜେନା, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଶିକ୍ଷାବିତ୍ ନୃସିଂହଚରଣ ପତି, ସରପଞ୍ଚ ତପନୀ ଭୂୟାଁ, ଗ୍ରାମ ମୁଖ୍ୟ ଦେବ କୁମାର ନନ୍ଦୀ, ସିଆରସିସି ଅଜିତ କୁମାର ପାତ୍ର, ହରପ୍ରସାଦ ଏକାଡେମୀର ପ୍ରଧାନ ଶିକ୍ଷକ ବିନୟ କୁମାର ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କେଦାର ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଆରତୀ ଦେ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଛାତ୍ରଛାତ୍ରୀମାନେ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ବିଧୁଭୂଷଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପିରାମିଡ୍ ଡ୍ରିଲ୍ ଓ ବିଭିନ୍ନ ପ୍ରକାରର ଆସନ ପ୍ରଦର୍ଶନ ସହିତ ନୃତ୍ୟଗୁରୁ ଜ୍ୟୋତିର୍ମୟୀ ଭୂୟାଁଙ୍କ ନିର୍ଦ୍ଦେଶନାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଲକ ବିହାରୀ ମହାପାତ୍ର, ସନ୍ଧ୍ୟାରାଣୀ ଭୂୟାଁ, ପୂଜା ପରିଡ଼ା, ସତ୍ୟନାରାୟଣ ଜେନା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଳେଶ୍ୱରର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।